ସେକେଣ୍ଡସ୍ ରେ ସ୍କ୍ୱାର ବାହାର କରିବାର ସଟ୍ରିକ୍ ଫର୍ ଏକ୍ସାମ୍ପल ପାଇଁ ମୁଁ ଏଠି ନେଇଛି 42 ର ସ୍କ୍ୱାର, ଯୋଉଥିରେ କି ପ୍ରଥମେ ଆମେ କଣ କରିଥାଉ ନା ନମ୍ବରଟିକୁ ଦିଟା ନମ୍ବରରେ ଡିଭାଇଡ କରିଦେଇଥାଉ ଯଦି ଏଇଟା ଗୋଟେ 2 ଡିଜିଟ ନମ୍ବର ଅଛି। ତାପରେ ଆମେ ଲାଷ୍ଟ ଡିଜିଟ ର ସ୍କ୍ୱାର ବାହାର କରିଥାଉ, 2 ଦୁଗୁଣେ 4 ହେଇଯିବ। ଦେନ୍ ଆମେ ୟାକୁ ମଲ୍ଟିପ୍ଲାଏ କରିଦେଇଥାଉ, 4 ଦୁଗୁଣେ 8 ଦୁଗୁଣେ 16, ତାମାନେ 6 ରଖି ନବ 1। ଦେନ୍ 4 ର ସ୍କ୍ୱାର ହେଇଯିବ କେତେ, 4 ଚଉକୁ 16, 1 17, ତ 1764 ହେଇଯିବ 42 ର ସ୍କ୍ୱାର। ସେଇଭଳି ଭାବରେ ମୁଁ ଯଦି 72 ର ସ୍କ୍ୱାର କୁ ବାହାର କରିବି ତାହେଲେ ମୁଁ ୟାକୁ ଡିଭାଇଡ କରିଦେଇ ପାରିବି ଦିଟା ନମ୍ବରରେ। ଦେନ୍ ଲାଷ୍ଟ ର ହେଇଯିବ ସ୍କ୍ୱାର, ତ 2 ଦୁଗୁଣେ 4, ଦେନ୍ 7 ଦୁଗୁଣେ 14 ଦୁଗୁଣେ 28, 8 ରଖି ନବ 2, ଦେନ୍ 7 ର ସ୍କ୍ୱାର 49, 2 51, ତ 51 84 ହେଇଯିବ 72 ର ସ୍କ୍ୱାର। ଯଦି ଆପଣ ମାନେ ଏହାର ବେସିକ ଜାଣିବାକୁ ଚାହୁଁଛନ୍ତି ତାହେଲେ ଏହା ଆମ ଚ୍ୟାନେଲରେ ଅଲରେଡି ଅପଲୋଡେଡ ଅଛି, ଯାହାର କି ଲିଙ୍କ ଆପଣ ମାନଙ୍କୁ କମେଣ୍ଟରେ ମିଳିଯିବ। ଏବଂ ଆପଣ ମାନେ ଏଇ ପ୍ଲେଲିଷ୍ଟକୁ ଭିଜିଟ କରିକି ବି ଅନ୍ୟ କ୍ୟାଲକୁଲେସନ ଭିଡିଓକୁ ଦେଖିକି ଆପଣଙ୍କ କ୍ୟାଲକୁଲେସନକୁ ଇମ୍ପ୍ରୁଭ କରିପାରିବେ। ଓକେ, ତ ଲାଷ୍ଟରେ ଆପଣ ମାନେ ଏଇଟାକୁ ସଲ୍ଭ କରିକି ଆନ୍ସରଟିକୁ ମତେ କମେଣ୍ଟରେ ଜଣାନ୍ତୁ ଏବଂ ସଲ୍ଭ କରିପାରିଲେ ନା ନାହିଁ ନିଶ୍ଚିନ୍ତ ଭାବରେ ବତାନ୍ତୁ।